ମାଲକାନଗିରି ଜିଲ୍ଲାର କୁଡୁମୁଲ୍ଲୁ ଗୁମା ଛକଠାରେ ଧାମନଗର ଉପନିର୍ବାଚନରେ ବିଜେପିର ସୂର୍ଯ୍ୟବଂଶୀ ଜିତିବା ପରେ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମାଲକାନଗିରି ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ବେହେରା, ଖୈରପୁଟ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ରମାକାନ୍ତ ଧାକଡ଼, ଖୈରପୁଟ ମଣ୍ଡଳ ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ କୁମାର ସ୍ୱାଇଁ, ଖୈରପୁଟ ମଣ୍ଡଳ ଉପସଭାପତି ତପନ କୁମାର ମିଶ୍ର, ଖୈରପୁଟ ମଣ୍ଡଳ ଓବିସି ସଭାପତି ନୀଳମାଧବ ଭୋଳ, କର୍ମୀ ଅଜୟ ପଟ୍ଟନାୟକ, ହରି ସିଂ, ଭଗବାନ ଡାକୁଆ, ଦିବାକର ସାହୁ ପ୍ରମୁଖ ଉପସ୍ଥିତ ରହି ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।